ଦିନରେ ଅଖ ବନ୍ଦ, ଚକ ବନ୍ଦ, ଚାରିଆଡ଼ ଥିଲା ସୁନସାନ। କାଁ ଭାଁ ଦୁଇଚକିଆ ଗାଡ଼ି ଚଳାଚଳ କରୁଥିଲା, ଠିଆ ହୋଇଥିଲେ ବସ୍, ଟ୍ରକ୍, ଯାତାୟତ ଠପ୍। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଖୋଲି ନଥିଲା ଦୋକାନ ବଜାର। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଧର୍ମଘଟର ପ୍ରଭାବ ଦ୍ୱିତୀୟ ଦିନରେ ବି ଦେଶବ୍ୟାପୀ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ରାସ୍ତା ଓ ରେଳ ରୋକ କରିଥିଲେ ଆନ୍ଦୋଳନକାରୀ, ହନ୍ତସନ୍ତ ହୋଇଥିଲେ ସାଧାରଣ ଲୋକ। ବ୍ୟାଙ୍କ ବନ୍ଦ ଅଛି, ବୀମା ବନ୍ଦ ଅଛି, ଏୟାରପୋର୍ଟ ବନ୍ଦ ଅଛି, ଟ୍ରେନ୍ ବନ୍ଦ ଅଛି, ସମ୍ପୂର୍ଣ୍ଣ ରୂପେ ବମ୍ବେ, କଲିକତା, ଦିଲ୍ଲୀ, ଚେନ୍ନାଇ ସବୁକିଛି ଠପ୍ ହୋଇଯାଇଛି। ଆଜି ମଧ୍ୟ ଆହୁରି ଠପ୍ ହେଉଛି। ଏହାପରେ ଯଦି ନରେନ୍ଦ୍ର ମୋଦି ସରକାର, ବିଜେପି ଦଳ ଯଦି ଆତ୍ମଚିନ୍ତନ ନ କରେ, ତାହେଲେ ଆଗାମୀ ଦିନରେ ଗ୍ରାମାଞ୍ଚଳର ଶ୍ରମିକମାନେ ଆହୁରି ଏ ଆନ୍ଦୋଳନକୁ ତେଜିଆନ କରିବେ। 10 କୋଟି ଦାବି ନେଇ ଆମେ ଯେଉଁ 8 ଏବଂ 9 ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନ ସଫଳ ହୋଇଛି ଏବଂ ନରେନ୍ଦ୍ର ମୋଦି ଚେତି ଯିବା ଦରକାର ଯେ ତୁରନ୍ତ କ୍ୟାବିନେଟ୍ ଡାକି ଆମ ସମସ୍ତ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ବୃହତ୍ତର ଆନ୍ଦୋଳନ ହୋଇ ସରକାରରୁ ସେ ଗଳି ପଡ଼ିବ ବୋଲି ଏହା ଆମେ ଦୃଢ଼ତାର ସହିତ କହୁଛୁ। ଆମେ ଆସିଥିଲୁ, ସମ୍ବଲପୁର ଆସିଥିଲୁ, ରାତି 7:45 ପହଞ୍ଚିଲୁଣୁ। ବସ୍ ଷ୍ଟାଣ୍ଡ ଯାଇଥିଲୁ, ବସ୍ ଷ୍ଟାଣ୍ଡରେ ବସ୍ ଛାଡ଼ୁନାହାନ୍ତି, ତେଣୁ ପୁଣି ଫେରିକି ଷ୍ଟେସନ ଆସିବୁ, ପୁଣି ଷ୍ଟେସନରେ ପୁଣି ପାରାଦ୍ୱୀପ ଯିବୁ। ପାରାଦ୍ୱୀପ ଗଲାପରେ ସେଠୁ ଦେଖିବୁ ସେଠି କେମିତି ଯିବୁ, ବାଇକ୍ ଫାଇକ୍ କେମିତି ଆସିଯିବୁ, ବହୁତ ଅସୁବିଧା ବହୁତ ହେଉଛି। ଭୁବନେଶ୍ୱରରେ ବିଭିନ୍ନ ଛକରେ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ସଚିବାଳୟକୁ ଧସି ପ୍ରବେଶ ବେଳେ କିଛି ଶ୍ରମିକ ନେତାଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ତୁଳନାରେ ଆନ୍ଦୋଳନର ପ୍ରଭାବ ଆଜି ଅପେକ୍ଷାକୃତ କମ୍ ରହିଥିଲା। ଚାରିଆଡ଼େ ଧର୍ମଘଟ ସଫଳ ହୋଇଛି ଏବଂ ଏ ଧର୍ମଘଟ ବନ୍ଦରେ ପରିଣତ ହୋଇଛି। ଆମେ ଓଡ଼ିଶାବାସୀ ସ୍ୱତଃପୂର୍ତ୍ତ ଭାବେ ଏ ବନ୍ଦରେ ସାମିଲ ହୋଇଥିବା ଯୋଗୁଁ, ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ପାଳନ କରୁଥିବା ଯୋଗୁଁ ଆମେ AITUC ପକ୍ଷରୁ, ଅନ୍ୟ କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନମାନଙ୍କ ପକ୍ଷରୁ ଅଭିନନ୍ଦନ ଜଣାଉଛୁ। ଆଜି ଏ ଯେଉଁ ଦୁଇଦିନିଆ ଧର୍ମଘଟରେ ଆମେ ଯେଉଁ ଚେତାବନୀ ଦେଉଛୁ, ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ନିର୍ବାଚନରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଆମେ ଆଶା କରୁ ନିର୍ବାଚନରେ ମୋଦି ହଟିବ, ଶ୍ରମିକ ବଞ୍ଚିବ, ଦେଶ ବଞ୍ଚିବ, ସମ୍ବିଧାନ ବଞ୍ଚିବ। ଟ୍ରେଡ୍ ୟୁନିୟନର ଧର୍ମଘଟ ଡାକରାରେ ରାଜ୍ୟରେ କୌଣସି ହିଂସାକାଣ୍ଡ ହୋଇନାହିଁ କହିଛନ୍ତି ପୋଲିସ DG। ବନ୍ଦରେ ଆଇନ ଶୃଙ୍ଖଳା ଠିକ ଆକାରରେ ବର୍ତ୍ତମାନ ଏନ୍ସିଓର କରାଯାଉଛି। କାଲି ବନ୍ଦରେ ସେମାନେ ବିଭିନ୍ନ ଜାଗାରେ ରାସ୍ତା ରୋକ, ରେଲ ରୋକ, ଅନ୍ୟାନ୍ୟ ପ୍ରକାରର ବନ୍ଦ କରିଥିଲେ, ପରନ୍ତୁ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତି ପିସ୍ଫୁଲ ଆକାରରେ ହୋଇଛି। 12 ଦଫା ଦାବିରେ ଦେଶବ୍ୟାପୀ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ଧର୍ମଘଟରେ ସାମିଲ ହୋଇଥିଲେ ଦେଶର 7ଟି ଟ୍ରେଡ୍ ୟୁନିୟନ। ବ୍ୟୁରୋ ରିପୋର୍ଟ, କଳିଙ୍ଗ TV।